ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ ଏଜୁକେସନ୍, ଏକ୍ସପିରିଏନ୍ସ, ସ୍କିଲ୍ ସେଟ୍ ବହୁତ ଜରୁରୀ ଥାଏ, କିନ୍ତୁ ତାଠୁ ବି ଆହୁରି ଜରୁରୀ ହେଇଥାଏ mind set, right mind set. Education, experience, skill set ଏଇଟା ନିର୍ଣ୍ଣୟ କରେ ଯେ ସେ ସେଇ କାମଟା କରିପାରିବ ନା କରିପାରିବନି। କିନ୍ତୁ ରାଇଟ୍ ମାଇଣ୍ଡ ସେଟ୍ ଯେଉଁଟା, ସେ ମାଇଣ୍ଡ ସେଟ୍ ଡିସାଇଡ଼୍ କରେ ଯେ ସେ ସେଇ କାମ କରିବ ନା କରିବନି। ସେଥିପାଇଁ ଗୋଟିଏ ରାଇଟ୍ ମାଇଣ୍ଡ ସେଟ୍ ରହିବା ବହୁତ ଜରୁରୀ। ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଆସନ୍ତୁ, ଆଜି ଶୁଣିବା ଅଭିନବ ବାବୁଙ୍କ ବିଷୟରେ ଗୋଟିଏ ଛୋଟିଆ ପରିଚୟ। ଅଭିନବ ବାବୁଙ୍କର ଭାରି ଲାଜକୁରା, କାହା ସାଙ୍ଗରେ ବେଶୀ ମିଳାମିଶି କରନ୍ତିନି। ଅଫିସରେ ହଉ, ଘରେ ହଉ, ପରିବାରରେ ହଉ, କେଉଁଠିକି ବି ଯାଆନ୍ତି, ସେ ବହୁତ ରିଜର୍ଭ ଥାଆନ୍ତି, ଏତେ କଥାବାର୍ତ୍ତା କରନ୍ତିନି। ସ୍ତ୍ରୀଙ୍କ, ତାଙ୍କ ଦୂର ସମ୍ପର୍କୀୟ ଭଉଣୀର ବାହାଘର ପାଇଁ ଅଭିନବ ବାବୁ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅ ଗାଁକୁ ଯାଇଥିଲେ। ବାହାଘର ସାରି ଫେରୁଥାନ୍ତି। ଫେରିଲା ବେଳେ ଷ୍ଟେସନରୁ ବାହାରିକି ପ୍ଲାଟଫର୍ମରୁ ବାହାରକୁ ଯିବାକୁ ଠିକ୍ ବାହାରିଛନ୍ତି, ସେତିକି ବେଳେ ପଛପଟୁ ତାଙ୍କୁ ଗୋଟେ ଆବାଜ ଶୁଣାଗଲା, "ଅଭି, ଅଭି।" ଅଭିନବ ବାବୁଙ୍କୁ ଅଭି କହିକି କେହି ଡାକନ୍ତିନି। ସେ ଅଭି ଶବ୍ଦ ଶୁଣିକି ଆଉ ସେ ଶବ୍ଦଟା ତାଙ୍କୁ ଏମିତି ଲାଗିଲା ଯେ ସେ ଭଲ ଭାବରେ ଜାଣିଛନ୍ତି। ମୋଡ଼ିକି ଦେଖିଲେ, ତାଙ୍କ ପିଲାବେଳର ସାଙ୍ଗ ଚନ୍ଦ୍ର ସେଇଠି ଥିଲା। ଧାଇଁ ଯାଇକି ଚନ୍ଦ୍ରକୁ ଜାବୁଡ଼ି ଧରି ପକେଇଲେ ଆଉ କେତେ ଯେ କଥା ନନ୍ଷ୍ଟପ୍। ତାଙ୍କ ସ୍ତ୍ରୀ ଏସବୁ ଦେଖିକି ସେ ବି ଆଶ୍ଚର୍ଯ୍ୟ ହେଇଗଲେ, "ଆରେ, ଇଏ କିଏ? ତା ବାହାଘର ହେବାର 8 ବର୍ଷ ହେଇଗଲାଣି, ମୁଁ ଇଏ ଅଭିନବ ବାବୁଙ୍କୁ ତ ଏମିତି କେବେ ଦେଖିନଥିଲି, ଏ କିଏ?" ସେ ବି ଭାବୁଥାନ୍ତି ଯେ ଏଇଟା କିଏ। ତାପରେ ଅଭିନବ ସେ ଚନ୍ଦ୍ରକୁ ଇଣ୍ଟ୍ରୋଡ୍ୟୁସ୍ କଲେ ତାଙ୍କ ସ୍ତ୍ରୀ ସାଙ୍ଗରେ। କହିଲେ, "ଆରେ, ମୁଁ ଯେଉଁ ତୁମକୁ କହୁଥିଲି, ମୋ ପିଲାବେଳର ସାଙ୍ଗ ଚନ୍ଦ୍ର, ଯିଏ ମୋତେ ସଦାବେଳେ କହୁଥିଲା, ତୁ ତୋର ଏଇ ଯେଉଁ ସଂକୀର୍ଣ୍ଣ ମାନସିକତା ଛାଡ଼ିଦେ। ଯେତେ ଦିନ ଯାଏ ତୁ ତୋ ସଂକୀର୍ଣ୍ଣ ମାନସିକତା ନ ଛାଡ଼ିବୁ, ସେତେ ଦିନ ଯାଏ ବଡ଼ ଲୋକ ହେଇପାରିବୁନି। ଇଏ ସେଇ ଚନ୍ଦ୍ର।" ସେମିତି ସ୍ତ୍ରୀ ସାଙ୍ଗରେ, ଝିଅ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କଲେ। ତାପରେ ଅଭିନବ ବାବୁ କହିଲେ ଚନ୍ଦ୍ରକୁ, "ଆରେ ଚନ୍ଦ୍ର, ତୁ ଯେଉଁ କାମରେ ବି ଆସିଛୁ, ତୁ ଏଇଠି ଯାହା ବି ତୋର କାମ ଅଛି, ଆଜି ତୁ ସବୁ କିଛି ଭୁଲିଯା। ଆଜି ତୁ ମୋ ସାଙ୍ଗରେ ଯିବୁ ମୋ ଘରକୁ। ମୋ ଘରେ ଆମେ ରହିବା। ମୋ ସ୍ତ୍ରୀ ହାତ ରୋଷେଇର ଆଜି ତୁ ଖାନା ଖାଇବୁ। ଆମେ ଖୁବ୍ ଖଟି କରିବା, ରାତି ସାରା ଖୁବ୍ ଗପ କରିବା। ତାପରେ ତୁ ଯେଉଁ ବି କାମରେ ଆସିଛୁ, କାଲି ତୁ ସେଇଟା କରିବୁ।" ଚନ୍ଦ୍ରବାବୁ ତା କଥାରେ ହଁ କରିଦେଲେ। ତାପରେ ଚନ୍ଦ୍ରବାବୁ ପଚାରିଲେ ଅଭିକୁ, "ଆରେ ଅଭି, ତୁ ଏଠି କ'ଣ କରୁଛୁ? ଏଠି କେମିତି?" ସେ କହିଲେ, "ଆରେ, ତୁ ମୋତେ କହୁଥିଲୁ ନା, ସଦାବେଳେ କହୁଥିଲୁ, ତୁ ତୋ ସଂକୀର୍ଣ୍ଣ ମାନସିକତାଟାକୁ ଛାଡ଼ିଦେ, ନହେଲେ ବଡ଼ ଲୋକ ହେଇପାରିବୁନି। ଜାଣିଛୁ ମୁଁ କ'ଣ କରୁଛି? ମୁଁ ଏଠି ଏସ୍ପି ଅଫିସରେ ଅଛି।" "ଏସ୍ପି ଅଫିସରେ କ'ଣ କରୁଛୁ ତୁ ସେ ଏସ୍ପି ଅଫିସରେ?" ଚନ୍ଦ୍ରବାବୁ ପଚାରିଲେ। ସେ କହିଲେ, "ମୁଁ ଏଠି ସବ୍ ଇନ୍ସପେକ୍ଟର ଅଛି ଏସ୍ପି ଅଫିସରେ। ମୁଁ ଏଠି ପୋଲିସ ଡିପାର୍ଟମେଣ୍ଟରେ ସବ୍ ଇନ୍ସପେକ୍ଟର ଅଛି। ଆରେ, ମୁଁ ତ ଇନ୍ସପେକ୍ଟର ହେଇସାରନ୍ତିନି, କିନ୍ତୁ ସେଇ ଯେଉଁ ଆମ ଯେଉଁ ପୁରୁଣା ଯେଉଁ ଏସ୍ପି ଥିଲେ, ତାଙ୍କ ପାଇଁ, ତାଙ୍କ ସାଙ୍ଗରେ ଟିକେ ମୋର ଠିକ୍ ଜମିଲାନି, ସେଥିପାଇଁ ମୋ ପ୍ରମୋସନଟା ହେଇପାରିଲାନି, ନହେଲେ ତ ମୁଁ ଆଜି ଇନ୍ସପେକ୍ଟର ହେଇସାରିଥାନ୍ତି।" ସେମିତି କଥାବାର୍ତ୍ତା ହେଉଥାନ୍ତି। ତାପରେ ପଚାରିଲା, "ଆରେ, ତୁ ତାହେଲେ ତୁ ଏଇଠି କେଉଁ କାମ ପାଇଁ ଆସିଛୁ?" ସେତିକି ବେଳେ ସେ ଚନ୍ଦ୍ର କହିଲା, "ଆରେ, ମୁଁ ବି ତ ଏସ୍ପି ଅଫିସରେ ଜଏନ୍ କରିବା ପାଇଁ ଆସିଛି।" "ଏସ୍ପି ଅଫିସରେ କେଉଁ ପୋଷ୍ଟରେ?" ସେ କହିଲା, "ଆରେ, ମୁଁ ଏସ୍ପି, ମୁଁ ନୂଆ ଏସ୍ପି ସେଇ ଅଫିସର।" ସାଙ୍ଗେ ସାଙ୍ଗେ ଅଭି କହିଲା, "ଆରେ ଚନ୍ଦ୍ରକାନ୍ତ ସାର୍, ଇଏ ବହୁତ ଭଲ ହେଲା, ବହୁତ ଖୁସି ଲାଗିଲା ଯେ ଆପଣ ସେଇ ଅଫିସକୁ ଆସିଛନ୍ତି ଯେଉଁ ଅଫିସରେ ମୁଁ ଅଛି। ଆଉ ଆପଣ ଯେମିତି ହେଲେ ଘରକୁ ଆସିବେ ଆଉ ଆପଣଙ୍କର ଯଦି କିଛି ବି ଦରକାର ହେବ, ନିଃସଙ୍କୋଚରେ ମୋତେ କହିବେ।" ସେ କହିଲା, "ଆରେ, ତୁ ଏ ଚନ୍ଦ୍ରରୁ ସାଙ୍ଗେ ସାଙ୍ଗେ ତୁ ଆସିଗଲୁ ଚନ୍ଦ୍ରକାନ୍ତକୁ। ଆରେ, ଭାରି ଅଖାଡ଼ୁଆ ଲାଗୁଛି ରେ ତୋ କଥା ଗୁଡ଼ାକ।" ସେ କହିଲା, "ନାଇଁ ସାର୍, ନାଇଁ ସାର୍, ସେମିତି କିଛି ନୁହଁ।" "ଆରେ, ସାର୍ ସାର୍ କ'ଣ କହୁଛୁ? ଚନ୍ଦ୍ର କହିପାରୁନୁ?" ହଁ ସାର୍, ନାଇଁ ସାର୍।" ସେମିତି କହିକି ସେ କହିଲା, "ଆପଣ ଆଜି ଆପଣଙ୍କୁ ତ ନେବା ପାଇଁ ଆସିଥିବ, ଅଫିସରୁ ଗାଡ଼ି ଆସିଥିବ ଆପଣଙ୍କୁ ନେବା ପାଇଁ। ଆପଣ ଯାଆନ୍ତୁ, ଆପଣଙ୍କ ସେ ଗେଷ୍ଟ ହାଉସ୍ରେ ରେଷ୍ଟ କରନ୍ତୁ, କିନ୍ତୁ ବାହାରୁ ଖାଇବାଟା ମଗେଇବେନି, ମୁଁ ଆପଣଙ୍କ ପାଇଁ ଘରୁ ପଠାଇଦେବି।" ସେମିତି କହିକି ସେ ତାପରେ ଚାଲିଯିବ। ଆଉ ଚନ୍ଦ୍ରକାନ୍ତ ଆସିକି ତାଙ୍କୁ ନେବା ପାଇଁ ଯେଉଁ ଗାଡ଼ି ଆସିଥିଲା, ଗାଡ଼ିରେ ବସିବେ। ଏପଟେ ଅଭିନବ ବହୁତ ଖୁସି, ବହୁତ ଖୁସି ଏଥିପାଇଁ ଯେ ତାକୁ ତା ପିଲାବେଳର ସାଙ୍ଗଟା ମିଳିଯାଇଥିଲା ଆଉ ଏସ୍ପି, ସେଇ ଅଫିସର ଏସ୍ପିଟା ତା ସାଙ୍ଗଟା। ଏଇଟା ଭାବିକି ଅଭିନବ ବାବୁ ବହୁତ ଖୁସି। ସେପଟେ ପହଞ୍ଚିଲା ପରେ ଚନ୍ଦ୍ରକାନ୍ତ ବାବୁ ଫୋନ୍ କଲେ ସ୍ତ୍ରୀଙ୍କୁ, କହିଲେ, "ମୁଁ ଭଲ ଭାବରେ ପହଞ୍ଚିଗଲି।" ସ୍ତ୍ରୀ ତାଙ୍କ ଭଏସ୍ରୁ ଜାଣି ପକାଇଲେ କିଛି ଗୋଟେ ଗଡ଼ବଡ଼ ଅଛି। ପଚାରିଲେ, "କ'ଣ ତୁମେ ଏତେ ଉଦାସ କାହିଁକି ଲାଗୁଛ?" ସେ କହିଲା, "ଉଦାସ ମୁଁ ଏଥିପାଇଁ ଲାଗୁଛି ଯେ ଆଜି 15 ବର୍ଷ ପୁରୁଣା ଗୋଟିଏ ବନ୍ଧୁ ସାଙ୍ଗରେ ମୋର ଦେଖା ହେଲା ଷ୍ଟେସନରେ, ବହୁତ ଖୁସି ଲାଗିଲା। ପର ମୁହୂର୍ତ୍ତରେ ମୁଁ ସେଇ ବନ୍ଧୁକୁ ଆଜି ହରାଇ ଦେଲି।" ବନ୍ଧୁଗଣ, ଏଠି ଆମେ ଠିକ୍ ଭୁଲ ବିଚାର କରିବାନି। କିଏ ଠିକ୍ ଏଠି, ଅଭିନବ ବାବୁ ଠିକ୍ ନା ଚନ୍ଦ୍ରକାନ୍ତ ବାବୁ ଠିକ୍? କିନ୍ତୁ ନିଶ୍ଚୟ ଆମକୁ ଗୋଟେ ଥର ଭାବିବାକୁ ପଡ଼ିବ, ଚନ୍ଦ୍ରକାନ୍ତ ବାବୁ କାହିଁକି କହିଲେ, ଯିଏକି ସେ ଷ୍ଟେସନର ଏସ୍ପି, ସେ କହିଲେ, "ଆଜି ମୁଁ ମୋ ସାଙ୍ଗକୁ ହରାଇ ଦେଲି।" ଆପଣମାନଙ୍କୁ ଅନୁରୋଧ, କମେଣ୍ଟରେ ନିଶ୍ଚୟ ଆପଣଙ୍କ ମତାମତ ଲେଖିକି ଦିଅନ୍ତୁ। ଆଉ ଆପଣଙ୍କୁ ଯଦି ଚ୍ୟାନେଲଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଗପ, ନୂଆ କାହାଣୀ ନେଇକି। ନମସ୍କାର ବନ୍ଧୁ।